ଆଣ୍ଡାମାନ ସାଗରରେ ପ୍ରବେଶ କଲା ମୌସୁମୀ ବାୟୁ ପ୍ରଭାବରେ ପ୍ରାକ୍ ମୌସୁମୀ ବର୍ଷା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗର ଛୁଇଁଛି। ଆସନ୍ତା ଦୁଇ ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଆଣ୍ଡାମାନ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହା ଧୀରେ ଧୀରେ ଅଗ୍ରସର ହୋଇ ଆସନ୍ତା 27 ତାରିଖରେ କେରଳ ଛୁଇଁବ ମୌସୁମୀ। ଯଦି ସବୁକିଛି ଠିକ୍ଠାକ୍ ରୁହେ ତେବେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ମୌସୁମୀର ପ୍ରଥମ ସ୍ପର୍ଶ ପାଇବାର ସମ୍ଭାବନା ରହିଥିବା ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଦେଖନ୍ତୁ, ଆମର ଯେଉଁ ମନସୁନ୍, ସାଉଥ୍ ୱେଷ୍ଟ ମନସୁନ୍ ଆରାଇଭଡ୍ ଓଭର ଆଣ୍ଡାମାନ ନିକୋବର, ଇଟ୍ ଇଜ୍ କଭର ହୋଲ୍ ଆଣ୍ଡାମାନ ସି ଅଲମୋଷ୍ଟ ଆଣ୍ଡ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର। ବର୍ତ୍ତମାନ ଲାଇନ୍ ଯେଉଁ ଅଛି ଆଣ୍ଡାମାନ ନିକୋବର ଦେଇକି ଯାଉଛି, ପୋର୍ଟବ୍ଲେୟର ନର୍ଥରେ ମନସୁନ୍ କଭର କରିଛି, ଆଉ କେରଳ ପାଇଁ ଆକ୍ଟିଭିଟି ଆରମ୍ଭ ହୋଇଛି। ତେଣୁ ଆମେ ମନିଟରିଂ କରୁଛୁ, ବର୍ତ୍ତମାନ କ୍ଲାଉଡିଂ ବି ଅଛି, କିନ୍ତୁ ଆର ସବୁ କଣ୍ଡିସନ ଯେଉଁ କହୁଛୁ ସାଇଣ୍ଟିଫିକ୍ କଣ୍ଡିସନ, ଯେଉଁ ୱିଣ୍ଡ ହେବା ଦରକାର ଦକ୍ଷିଣ ପଶ୍ଚିମରୁ, ତା ସହିତ କ୍ଲାଉଡ୍ କନ୍ସିଷ୍ଟେନ୍ସି ରହିବା ଦରକାର, ତା ସହିତ ଆମର ଯେଉଁ ଅଛି 12 ଷ୍ଟେସନ ସେଥିରୁ ଜ୍ୟାଦା ସେ ଜ୍ୟାଦା ଷ୍ଟେସନ ରେନ୍ ମେଜରେବୁଲ ଆମାଉଣ୍ଟ ସିଗ୍ନିଫିକାଣ୍ଟ ରେନ୍ଫଲ ମିଳିବା ଦରକାର, ସିଏ ହେଲା ପରେ ଆମେ ଦେଇଛୁ 27 ମେ। ସେପଟେ ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ 2 ଘୂର୍ଣ୍ଣିବଳୟ। ଆସନ୍ତା 19 ଏବଂ 22 ତାରିଖରେ 2 ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବାବେଳେ ଏହା ଲଘୁଚାପର ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଯଦି ଲଘୁଚାପ ହୁଏ ତେବେ ତାହା ମିଆଁମାର ଉପକୂଳକୁ ଗତି କରିବ, ତେଣୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ସହିତ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେତେବେଳେ ମନସୁନ ଆଇଏମ୍ଡିର ଫୋରକାଷ୍ଟ ଅନୁସାରେ 27 ଆପଣଙ୍କର କେରଳରେ ଅନସେଟ୍ ହେବାର ଅଛି, ତାପରେ ଦେଖାଯିବ ଯଦି କିନ୍ତୁ ଫେଭରେବୁଲ କଣ୍ଡିସନ ରହୁଛି, ୱେଷ୍ଟର୍ଲି ୱିଣ୍ଡ ଫ୍ଲୋ ରହୁଛି ଆରବ ସାଗରରେ, ହେଇପାରେ ସେ କଣ୍ଡିସନ ଫେଭରେବୁଲ ହେଲେ ସେ ମନସୁନ କରେଣ୍ଟଟାକୁ ଫର୍ଦର ଆଡ଼ଭାନ୍ସ କରେଇବ ଏବଂ ଓଡ଼ିଶାରେ ଆପଣ ଆଶା କରିପାରନ୍ତି ଫାଷ୍ଟ ୱିକ୍, କିନ୍ତୁ ଡିପେଣ୍ଡ କରୁଛି କେରଳରେ ମନସୁନ ଅନସେଟ୍ ହେଲା ପରେ କି କ'ଣ କଣ୍ଡିସନ ରହୁଛି। ଅଗଲା 2 ମେ ଥଣ୍ଡରଷ୍ଟର୍ମ ଲାଇଟନିଂ ଆର୍ ଗାଷ୍ଟି ସର୍ଫେସ୍ ୱିଣ୍ଡ 40-50 କେଏମ୍ପିଏଚ୍ ତକ୍ ଯା ସକ୍ତେ ହେ, ଏକ ଦୋ ଜାଗା କରକେ ହୋନେ କା ଚାନ୍ସେସ୍ ହେ, କୁଛ କୁଛ ସ୍ଥାନ ପର ହମାରା ବାରିଶ ଥଣ୍ଡରଷ୍ଟର୍ମ ଲାଇଟନିଂ କା ସାଥ ହୋଗା। ନେକ୍ସଟ 24 ଆୱାର୍ସ ମେ ଜୈସେ ହମାରା ସାଉଥ ଇଣ୍ଡିଆ ଓଡ଼ିଶା ଡିଷ୍ଟ୍ରିକ୍ସ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଡିଷ୍ଟ୍ରିକ୍ସ ମେ କୁଛ କୁଛ ସ୍ଥାନ ପର, ବାକି ଡିଷ୍ଟ୍ରିକ୍ସ ମେ ଏକ ଦୋ ଜାଗା କରକେ ଥଣ୍ଡରଷ୍ଟର୍ମ ଲାଇଟନିଂ କା ସାଥ ବାରିଶ ରହନେ କା ଚାନ୍ସେସ୍ ହେ। ଗତ ବର୍ଷ ସଠିକ୍ ସମୟରେ ମୌସୁମୀ ଓଡ଼ିଶା ଛୁଇଁଥିଲେ ମଧ୍ୟ ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସରେ ଦୁର୍ବଳ ହୋଇଯାଇଥିଲା, ଫଳରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିଲା। କିନ୍ତୁ ଚଳିତ ବର୍ଷ ସରଳ ମୌସୁମୀ ସହ ସ୍ୱାଭାବିକ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।